ନମସ୍କାର ଦର୍ଶକ ବନ୍ଧୁ, ଗୋପୀନାଥଜୀ ପ୍ରିୟ ସନ୍ତର ଭକ୍ତିଭାବର କାର୍ଯ୍ୟକ୍ରମ ଭକ୍ତ ଓ ଭଗବାନର ଆଉ ଏକ ନୂତନ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନମ ଥାଉ ନିରନ୍ତରେ, ମନମ ନିରନ୍ତରେ ଥାଉ ହା କୃଷ୍ଣ ବୋଲି ଜୀବ ଯାଉ। ଓଡ଼ିଆ ଭାଗବତର ଏ ସୁନ୍ଦର ପଙ୍କ୍ତି ତ ଆପଣମାନେ ସମସ୍ତେ ଶୁଣିଥିବେ। ଆଜିର ଅଧ୍ୟାୟରେ ଓଡ଼ିଆ ଭାଗବତର ରଚୟିତା ଅତି ବଡ଼ି ଜଗନ୍ନାଥ ଦାସଙ୍କର ଭକ୍ତିମୟ ଜୀବନ ଉପରେ ସଂକ୍ଷେପରେ ଆଲୋକପାତ କରିବା। ପଞ୍ଚସଖା ଯୁଗର କବି ଜଗନ୍ନାଥ ଦାସ ପୁରୀ ଜିଲ୍ଲାର କପିଳେଶ୍ୱରପୁର ଶାସନରେ 1828 ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି ଦିନ ପିତା ଶ୍ରୀ ଭଗବାନ ଦାସ ଓ ମାତା ପଦ୍ମାବତୀ ଦେବୀଙ୍କ କୋଳମଣ୍ଡନ କରିଥିଲେ। ସେ ଥିଲେ ତାଙ୍କ ପିତାମାତାଙ୍କର ଏକମାତ୍ର ସନ୍ତାନ। ତାଙ୍କ ପିତା ପୁରାଣ ପଣ୍ଡା ଥିଲେ, ଅର୍ଥାତ୍ ସେ ପୁରୀ ଜଗନ୍ନାଥ ମନ୍ଦିରରେ ପୁରାଣ ପାଠ କରନ୍ତି ଓ ତାକୁ ବ୍ୟାଖ୍ୟା କରି ସମସ୍ତଙ୍କୁ ଶୁଣାନ୍ତି। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଜଗନ୍ନାଥ ଦାସ ପିଲାଟି ଦିନରୁ ଅତ୍ୟନ୍ତ ମେଧାବୀ ଥିଲେ। ତାଙ୍କର 12 ବର୍ଷର ଆୟୁ ବେଳକୁ ସେ ଭାଗବତ, ରାମାୟଣ, ଗୀତା ଓ ଅନ୍ୟାନ୍ୟ ଗ୍ରନ୍ଥ ସବୁ ଅଧ୍ୟୟନ କରିସାରିଥିଲେ। ପିଲାଟି ଦିନରୁ ତାଙ୍କର ଏହି ମୋହମାୟାର ସଂସାର ପ୍ରତି ବିତୃଷ୍ଣ ଭାବ ଆସିସାରିଥିଲା। ସେତେବେଳେ ତ ବାଲ୍ୟ ବିବାହ ପ୍ରଥା ପ୍ରଚଳିତ ଥିଲା, ତେଣୁ ତାଙ୍କ ପିତାମାତା ତାଙ୍କୁ ଯେତେବେଳେ ବିବାହ ପାଇଁ ବାଧ୍ୟ କଲେ ସେ ଅରାଜି ହେଲେ। ତାଙ୍କୁ ଏହି ମିଛ ମୋହ ମାୟାର ସଂସାରରେ ନ ବାନ୍ଧିବା ପାଇଁ ଅନୁରୋଧ କଲେ। ଏହି ସମୟରେ ତାଙ୍କ ପିତାଙ୍କର ମୃତ୍ୟୁ ଘଟିଲା। ସେ ତାଙ୍କ ମାଆଙ୍କୁ ବୁଝାଇ କହିଲେ, ମା, ତୁମେ ମୋ ପାଇଁ ଚିନ୍ତା କର ନାହିଁ, ସମଗ୍ର ସଂସାରର ଚିନ୍ତା ଯିଏ କରୁଛି ସେ କ'ଣ ମୋ ପାଇଁ ଚିନ୍ତା କରିବେ ନାହିଁ। ତୁମେ ନିଜର ପରଲୋକ ପାଇଁ ଚିନ୍ତା କର, ନିଜର ଜୀବନକୁ ଭଗବାନଙ୍କ ଭଜନ ଓ ଚିନ୍ତନରେ ବ୍ୟତୀତ କର, ବାକି ରହିଲା ତୁମର ସେବା କଥା। ଜାଣି ରଖ, ମୁଁ ଯେ ପର୍ଯ୍ୟନ୍ତ ଅଛି ତୁମ ସେବାରେ ତିଳେ ମାତ୍ର ତ୍ରୁଟି ହେବ ନାହିଁ। ଏପରି ମାଆଙ୍କୁ ବୁଝାଇ କିଛି ଦିନ ପରେ ନିଜ ପିତାଙ୍କ ପଦରେ ଆସୀନ ହୋଇ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପୁରାଣ ପଢ଼ିବାର ପରମ୍ପରାକୁ ବୃତ୍ତି ରୂପେ ଗ୍ରହଣ କଲେ। ଆଜିକାଲି ତ ସଂସ୍କୃତ ଭାଗବତର ଅନୁବାଦ ଅନେକ ଭାଷାରେ ଉପଲବ୍ଧ, ଯେପରି ଓଡ଼ିଆ, ହିନ୍ଦୀ, ଇଂରାଜୀ, ବଙ୍ଗଳା, ଏମିତି ଅନେକ। ମାତ୍ର ପୂର୍ବରୁ ଭାଗବତ କେବଳ ସଂସ୍କୃତ ଭାଷାରେ ହିଁ ଉପଲବ୍ଧ ଥିଲା, ଯାହାକି ସାଧାରଣ ଲୋକମାନେ ପଢ଼ି ବୁଝିବା କଷ୍ଟକର ଥିଲା। ତେଣୁ ପୁରାଣ ପଣ୍ଡାମାନେ ସଂସ୍କୃତ ଭାଗବତକୁ ପଢ଼ି ତାକୁ ଓଡ଼ିଆରେ ଲୋକ ବୁଝିଲା ଭଳି ଅନୁବାଦ କରି କହୁଥିଲେ। ଏଥିପାଇଁ ସାଧାରଣ ଲୋକଙ୍କୁ ତାଙ୍କ ଉପରେ ନିର୍ଭର କରି ରହିବାକୁ ପଡ଼ୁଥିଲା। ଯେଉଁଦିନ ପହଞ୍ଚିବା ବିଳମ୍ବ ହୋଇଯାଉଥିଲା ସେହିଦିନ ସେ ପ୍ରସଙ୍ଗ ହାତ ଛଡ଼ା ହୋଇଯାଉଥିଲା। ଥରେ ଜଗନ୍ନାଥ ଦାସଙ୍କ ମା ମନ୍ଦିରରେ ଭାଗବତ ଶ୍ରବଣ କରୁଥିଲେ। କୌଣସି ଏକ ପ୍ରକରଣକୁ ନ ବୁଝିପାରି ସେ ପଣ୍ଡାଙ୍କୁ ଆଉ ଥରେ ବୁଝିବା ପାଇଁ ଅନୁରୋଧ କଲେ। ମାତ୍ର ପଣ୍ଡା ଜଣକ ତାଙ୍କୁ ମୂର୍ଖ ସ୍ତ୍ରୀ ଲୋକ ବୋଲି କହି ଗାଳିଦେଲେ, ଯାହାକି ତାଙ୍କୁ ବହୁତ ବାଧିଲା। ସେ ଯାଇ ତାଙ୍କ ପୁଅ ଜଗନ୍ନାଥ ଦାସଙ୍କୁ କହିଲେ, ବାବୁରେ, ତୁ ତ ଏତେ ଶାସ୍ତ୍ର ପୁରାଣ ପଢ଼ିଛୁ, ଏ ସଂସ୍କୃତ ଭାଗବତକୁ ତୁ କ'ଣ ଆମ ବୁଝିବା ଭଳି ଓଡ଼ିଆ ଭାଷାରେ ଲେଖିପାରିବୁ ନାହିଁ? ଏତକ କାମ କରିଦେଲେ ଆମକୁ ଆଉ ସେ ପୁରାଣ ପଣ୍ଡାଙ୍କ ମୁହଁକୁ ଚାହିଁ ବସିବା ପାଇଁ ପଡ଼ିବ ନାହିଁ, ସାଧାରଣ ଲୋକ ମଧ୍ୟ ନିଜେ ପଢ଼ି ବୁଝିପାରିବ। ଏ ଯେ କେବଳ ତାଙ୍କର ଇଚ୍ଛା ଥିଲା ତାହା ନୁହେଁ, ଏହା ସମଗ୍ର ଉତ୍କଳବାସୀଙ୍କର ଇଚ୍ଛା ଥିଲା। ଜଗନ୍ନାଥ ଦାସ ଭାବିଲେ, ଜଗତନାଥ ଜଗନ୍ନାଥଙ୍କ କୃପା ବିନା ମୁଁ କ'ଣ ଏତେ ବଡ଼ ସଂସ୍କୃତ ଭାଗବତର ଅନୁବାଦ ଓଡ଼ିଆରେ କରିପାରିବି? ବଡ଼ ବଡ଼ ବିଦ୍ୱାନ ମୁନି ଋଷିମାନେ ଯାହାର ସଠିକ୍ ଅର୍ଥ ନିର୍ଣ୍ଣୟ କରିପାରନ୍ତି ନାହିଁ, ମୋ ଭଳି ଅଧମ କ'ଣ ଏ କାମ କରିପାରିବ? ତେଣୁ ସେ କାର୍ଯ୍ୟ ପାଇଁ ଜଗନ୍ନାଥଙ୍କ କୃପା ଭିକ୍ଷା କଲେ। ଦିନେ ସ୍ୱୟଂ ଜଗନ୍ନାଥ ତାଙ୍କ ସ୍ୱପ୍ନରେ ଆସି କହିଲେ, ତୁମେ ଚିନ୍ତା କର ନାହିଁ, କାର୍ଯ୍ୟ ଶୁଭାରମ୍ଭ କରିଦିଅ, ମୁଁ ତୁମ ହୃଦୟରେ ବିଜେ କରି ପଦ ପରେ ପଦ କହିଦେବି ଓ ତୁମେ ସେହି ଅନୁସାରେ ଲେଖିଯିବ। ସତରେ ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କ ବିନା କୃପାରେ ଭାଗବତର 18,000 ସଂସ୍କୃତ ଶ୍ଳୋକର ଓଡ଼ିଆ ଅନୁବାଦ ସେ ପୁଣି ନବାକ୍ଷରୀ ଛନ୍ଦରେ ଅସମ୍ଭବ ପ୍ରାୟ। ଆପଣ ଯଦି ଓଡ଼ିଆ ଭାଗବତକୁ ଧ୍ୟାନର ସହ ଶୁଣିବେ ତେବେ ଦେଖିବେ ସେଥିରେ ପ୍ରତ୍ୟେକ ପଦରେ 9 ଅକ୍ଷର ଅଛି ଏବଂ ପ୍ରତ୍ୟେକ ପଦର ଶେଷ ଅକ୍ଷର ମଧ୍ୟ ସମାନ, ଏବଂ ଏହା ଅତି ଶ୍ରୁତିମଧୁର ଏବଂ ବୁଝିବା ପାଇଁ ସହଜ ମଧ୍ୟ। ଯେପରି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନମ ଥାଉ ନିରନ୍ତରେ, ମନମ ନିରନ୍ତରେ ଥାଉ
हा कृष्ण बोली जीव जाऊपरी भाव जगन्नाथ दास प्रभु प्रेरणा पाई व्यासदेव कृत भागवत को ओडिया नवाक्षरी छंद लिखि चलिले। जगन्नाथ दास अध्याय अध्याय रचना करी माँ को शुणाइले और पर लोक मानक शुणाइले। आबाल वृद्ध बनिता समस्ते श्रद्धार सह ताकु शुणिले। क्रमे क्रमे श्रोता मानक संख्या मध्य बढ़ी चलिला। नारी माने तांकु निज घर को डाकी नै तांको ठारु श्रीकृष्ण बाल्यलीला और गोपी मानकर प्रेम इत्यादि विषय शुणी अत्यंत खुशी होंती। जगन्नाथ दासक भागवत सुगंध चतुर्दिगरे व्यापीबाकु लागिला। समाज रे दुष्ट लोकक संख्या किछि कम नुहे। ସେମାନେ ଜଗନ୍ନାଥ ଦାସଙ୍କ ଏହି ସୁନାମକୁ ସହଜରେ ସହିପାରିଲେ ନାହିଁ। ସେ ତାଙ୍କୁ ଈର୍ଷା କରିବାକୁ ଲାଗିଲେ ଓ ସେମାନେ ରାଜା ପ୍ରତାପ ରୁଦ୍ର ଦେବଙ୍କ ଆଗରେ ଅଭିଯୋଗ କଲେ। ମଣିମା, ଆଜିକାଲି ଜଗନ୍ନାଥ ଦାସ ଗୋଟିଏ ନୂଆ ମହାତ୍ମା ହୋଇ ବାହାରିଛନ୍ତି ଯେ ନିଜକୁ ମନେ ମନେ ବ୍ୟାସ ଦେବ ଭାବୁଛି। କ'ଣ ଗୋଟିଏ ଭାଗବତ ଲେଖୁଛି କେ ଜାଣି ସମସ୍ତଙ୍କୁ ବୁଲି ବୁଲି ଶୁଣାଉଛି। ଚିତା ତିଳକ କରି ବେକରେ ତୁଳସୀ ମାଳ ପକାଇ ବ୍ରହ୍ମଚାରୀ ବେଶ ହୋଇଛି ସିନା, ହେଲେ ପକ୍କା ଭଣ୍ଡଟାଏ। କାଖରେ ପୋଥିପତ୍ର ବିଡ଼ାଏ ଯାକି ଚାରିଆଡ଼େ ବୁଲୁଛି। ଯେଉଁଠି ସ୍ତ୍ରୀମାନଙ୍କ ମେଳ ଦେଖୁଛି ସେଠାକୁ ଯାଇ ବଡ଼ ଭାବଭଙ୍ଗୀ ଦେଖାଇ ନିଜେ ରଚନା କରିଥିବା ଗୀତ ବୋଲୁଛି। କି ଗୀତ ବୋଲୁଛି କେଜାଣି, ସ୍ତ୍ରୀ ଲୋକମାନେ ତାଠୁ ଗୀତ ଶୁଣିବାକୁ ପାଗଳ। ଏପରି ଯଦି କିଛି ଦିନ ଚାଲିବ ଜାଣନ୍ତୁ ନାରୀମାନଙ୍କ ମର୍ଯ୍ୟାଦା ବୋଲି କିଛି ରହିବ ନାହିଁ। ଯଦି ମଣିମାଙ୍କର ଆମ କଥାରେ ବିଶ୍ୱାସ ନ ହେଉଛି ଆପଣ ଗୁପ୍ତଚର ପଠାଇ ଏହାର ସତ୍ୟାସତ୍ୟ ପରୀକ୍ଷା କରିପାରନ୍ତି। ରାଜା ଏ କଥା ଶୁଣି କ୍ରୋଧରେ ନିଆବାଣ ହୋଇଗଲେ। ସେ ତତ୍କ୍ଷଣାତ୍ ଦୂତଙ୍କୁ ପଠାଇଦେଲେ। ଦୂତମାନେ ଜଗନ୍ନାଥ ଦାସଙ୍କୁ ଧରି ଆଣି ରାଜାଙ୍କ ସମ୍ମୁଖରେ ଉପସ୍ଥିତ କରାଇଲେ। ରାଜା ତାଙ୍କୁ ପଚାରିଲେ, କୁହ ବ୍ରହ୍ମଚାରୀ, ତୁମେ ସାଧୁଙ୍କ ଭେକ ଧରିଛ, ତୁମେ ପୁରୁଷ ଓ ବ୍ରହ୍ମଚାରୀ ମଧ୍ୟ, ହେଲେ ପୁରୁଷ ସଙ୍ଗ ଛାଡ଼ି ଅଧିକାଂଶ ସମୟ ନାରୀଙ୍କ ସଙ୍ଗରେ ବିତେଇବାର ରହସ୍ୟ କ'ଣ? ଏହା ତୁମର ଦଣ୍ଡନୀୟ ଅପରାଧ। ଯଦି ତୁମର ଏହା ସପକ୍ଷରେ କିଛି କହିବାର ଥାଏ ତାହେଲେ ତୁମେ କହିପାର। ରାଜାଙ୍କ ମୁହଁରୁ ଏଭଳି କଥା ଶୁଣି ଜଗନ୍ନାଥ ଦାସ କହିଲେ, ରାଜନ୍, ମୁଁ ସ୍ତ୍ରୀ ପୁରୁଷ ବାଳକ ବୃଦ୍ଧ ଜାତି ଧର୍ମ କିଛି ଦେଖେ ନାହିଁ। ଯେଉଁମାନେ ଭାଗବତ ଶୁଣିବା ପାଇଁ ଶ୍ରଦ୍ଧା କରନ୍ତି ମୁଁ ସେମାନଙ୍କୁ ଶୁଣାଏ। ମୁଁ ନାରୀଙ୍କ ସହିତ ନାରୀ ଓ ପୁରୁଷଙ୍କ ସହିତ ପୁରୁଷ ହୋଇଯାଏ। ମୋ ପାଇଁ ନାରୀ ପୁରୁଷ ଦୁହେଁ ସମାନ। ଜଗନ୍ନାଥ ଦାସଙ୍କ ମୁହଁରୁ ଏଭଳି ନିର୍ଭୟ ଉତ୍ତର ଶୁଣି ରାଜା ରାଗରେ ଲାଲ ହୋଇଗଲେ। ସେ କହିଲେ, ଠିକ୍ ଅଛି, ତାହେଲେ ତୁମେ ତୁମର ନାରୀ ରୂପ ଏବେ ଦେଖାଅ। ଯେତେଦିନ ପର୍ଯ୍ୟନ୍ତ ତୁମେ ତୁମର ନାରୀ ରୂପ ନ ଦେଖାଇଛ ତୁମେ କାରାଗାରରେ ବନ୍ଦୀ ହୋଇ ରହିଲ। ଏହା କହି ଜଗନ୍ନାଥ ଦାସଙ୍କୁ କାରାଗାରରେ ବନ୍ଦୀ କରିବାକୁ ଦୂତଙ୍କୁ ଆଦେଶ ଦେଲେ। ଦର୍ଶକ ବନ୍ଧୁ, କ'ଣ ଭାବୁଛନ୍ତି, ଜଗନ୍ନାଥ ଦାସ କ'ଣ ସତରେ ରାଜାଙ୍କୁ ତାଙ୍କ ନାରୀ ରୂପ ଦେଖାଇ ପାରିବେ, ନା ଏଥର ଭଗବାନ ତାଙ୍କ ଭକ୍ତ ପାଇଁ ଅନ୍ୟ କିଛି ଲୀଳା କରିବେ, ଶୁଣିବା ଆସନ୍ତା ଅଧ୍ୟାୟରେ। ଆଜିର କଥା ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।